ଓଡ଼ିଆ ପରମ୍ପରା ଐତିହ୍ୟ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଅତୀତରେ ଅନେକ ଥର ଆକ୍ରମଣ ହୋଇଛି ପ୍ରାୟ ପାଖାପାଖି ଶହେ ପଞ୍ଚଷଠି ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଉପରେ ଆକ୍ରମଣ ହୋଇଛି କିନ୍ତୁ ସେ କଳଙ୍କିତ ଅଧ୍ୟାୟର ପୁନରାବୃତ୍ତି ନହେଉ ଏଥିପାଇଁ ଓଡ଼ିଆ ଜାତି ଆମ ଜନକଥା ଜନମାନସରେ ଅନେକ କାହାଣୀ କିମ୍ବଦନ୍ତୀ ରହିଛି ଯେଉଁଥିରେ ଗୋଟିଏ କଳା ପାହାଡ଼ ଉପରେ ବିଶେଷ ଭାବରେ କଥା ଆମ ଜେଜମା ମାନେ ଆମକୁ ଆଇମା କାହାଣୀ ଆକାରରେ କହିଥିଲେ ଯେ ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼ ପିଇଲା ମହାନଦୀ ପାଣି ସୁବର୍ଣ୍ଣ ଥାଳିରେ ହେଡ଼ା ପହରସିଲେ ମୁକୁନ୍ଦ ଦେବଙ୍କ ରାଣୀ ତ ଇଏ ଏତେ ଭୟଙ୍କର ଅଧ୍ୟାୟ ଥିଲା ୟାକୁ ଶୁଣିକିରି ପିଲାମାନେ ରାତି ରାତି ଅନିଦ୍ରା ରହୁଥିଲେ ଶୋଇ ବି ପାରୁନଥିଲେ ଏଭଳି ଭୟଙ୍କର ଏ କାହାଣୀ ସବୁ ଥିଲା ଏବେ ସେଇ କହଳା ପାହାଡ଼ ରୂପରେ ପୁଣି ଆଉ ଥରେ ଜଗନ୍ନାଥ ସଂସ୍କୃତିକୁ କ୍ଷୁର୍ଣ୍ଣ କରିବା ପାଇଁକି ଓଡ଼ିଆ ଐତିହ୍ୟ ପରମ୍ପରାକୁ କ୍ଷୁର୍ଣ୍ଣ କରିବା ପାଇଁକି ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁଭଳି ଭାବରେ ମନ୍ଦିରମାନଙ୍କର ନୀତିକାନ୍ତି मन्दिर म संस्कार पूजा पद्धति तार देवा देवी छोटो मोटो मठ को नष्ट ये मन्दिरको नष्टाउँछ इ कहाड गुण गुणले कम नुहे आउ जाति को लोप करैवाईक ओडिया संस्कृति संस्कृतिको क्षुर्ण गरेको इडन्त्र यहाँको प्रत्येक ओडिया विरोध विरोधको कथा ଏବଂ ସେଥିପାଇଁ ଆମେ ଆମର ସମାଜରେ ଆମର ଯେଉଁମାନେ ଆମ ଆଖପାଖରେ ଅଛନ୍ତି ତାଙ୍କ ଭିତରେ ସଚେତନତା କେଉଁଭଳି ଭାବରେ କଳା ପାହାଡ଼ ଠୁ ଆରମ୍ଭ କରିକିରି ଇଏ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ତାକି ଖାନ୍ ପର୍ଯ୍ୟନ୍ତ ଆସିକିରି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର ମୂର୍ତ୍ତି ନଷ୍ଟ କରିବା ର ଉଦ୍ୟମ କରିଥିଲେ